ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ କଣ୍ଢେଇକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଚଟପଟା ଖଟା ମିଠା ଆମ୍ବ ସଢ଼ା। ଏବେ ତ ଆମ୍ବ ସିଜିନ୍ ଚାଲିଛି। ଆପଣମାନେ ଆମ୍ବର ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇସାରିଥିବେ, କିନ୍ତୁ ଏଇ ଟେଷ୍ଟି ଆମ୍ବ ସଢ଼ା ଥରେ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ପ୍ରସ୍ତୁତ କରିବା ଏବେ ଆମେ ଆମ୍ବ ସଢ଼ା। ତ ଆମେ ଏଠି ଆମ୍ବ ସଢ଼ା ପାଇଁ ଭଲ ଆମ୍ବ ନ ନେଇକି ବି ଯେଉଁ ଆମ୍ବିଳା ଲାଗୁଥିବା ଆମ୍ବ ନେଇପାରିବା, କାରଣ ସବୁ ଆମ୍ବ ତ ମିଠା ଲାଗେନି ନା। ତ ଘରକୁ ଯେଉଁ ଆମ୍ବିଳା ଖଟା ଆମ୍ବ ଆସୁଥିବ, ସେଗୁଡ଼ାକ ନଷ୍ଟ ହେଇଯାଉଛି, କେହି ବି ଖାଉନାହାନ୍ତି। ତ ତାକୁ ନଷ୍ଟ ନ କରିକି ଆମେ ସେଥିରେ ଆମ୍ବ ସଢ଼ା ବନେଇଦେବା। ତ ଆମେ ଏଠି ଆମ୍ବ ଯେଉଁ ଏବେ ବର୍ଷା ହେଉଛି, ଝଡ଼ ବାତ୍ୟା ହେଉଛି, ଆମ୍ବ ବହୁତ ନଷ୍ଟ ହେଉଛି। ତ ଆମେ ସେ ଆମ୍ବକୁ କିଛି ତୋଳିକି ଆଣିଥିଲୁ। ତ ସେ ଆମ୍ବକୁ ଭଲ ଭାବରେ ଆମେ ଏଠି ଧୋଇ ନେଲୁ। ଆମ୍ବକୁ ଧୋଇଲା ପରେ ତା ଚୋପାକୁ ଭଲ ଭାବରେ ଛଡ଼େଇ ଦେଇକି, ଚୋପାକୁ ଛଡ଼େଇ ଦେଇ ସାରିଲା ପରେ ତା ମାନେ ତାକୁ ଭଲ ଭାବରେ ଦଳି ଦଳି ଦେଇଛୁ ବା ଚକଟି ଦେଇଛୁ। ଚକଟି ଦେଲା ପରେ ସେ ଯେଉଁ ରସ ଗୁଡ଼ାକୁ ଆପଣ ଟିକେ ଭଲସେ ହାତରେ ଚକଟି ନେବେ, ନହେଲେ ଆମ୍ବ ସଢ଼ା କରିବା ସମୟରେ ସେଗୁଡ଼ାକ ଟିକେ ଟିକେ ମାନେ ଯେଉଁ ଆବୁଡ଼ି ଖାବୁଡ଼ା ଭଳିଆ ରହିବ। ତ ତାକୁ ଭଲ ଭାବରେ ଚକଟି ନେବା। ଚକଟି ସାରିଲା ପରେ ଆମେ ତାକୁ ଜନ୍ତିବା, ଯେମିତି ଆମେ ସୁଜି ପାଗ କଲେ ଜନ୍ତନ୍ତି। ଜନ୍ତିବା ଜନ୍ତିବା ମାନେ ପୁରା ଟାଣ କରିକି ଜନ୍ତିବାନି, ଖାଲି ଅଳ୍ପ ମାତ୍ରାରେ ତାକୁ ଜନ୍ତିବା, ପାଣିଆ ପାଣି ପାଣି ରହୁଥିବା ଭଳି। ତ ଆମେ ତାକୁ ଜନ୍ତିବା ସମୟରେ ସେଥିରେ ଚିନି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ, ତ ଏଗୁଡ଼ାକ ଏ ଗୁଣ୍ଡ ଗୁଡ଼ାକ ମସଲା ପକାଇଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ଆମେ ତାକୁ ପକାଇକି ଭଲ ଭାବରେ ଜନ୍ତି ନେବା। ଦେଖନ୍ତୁ, ତା'ର କନସିଷ୍ଟେନ୍ସିଟା ଏମିତି ରହିବ। ତ ଏତିକି କନସିଷ୍ଟେନ୍ସି ରହିଲେ ଆମ୍ବ ସଢ଼ାଟା ଭଲ ଭାବରେ ପ୍ରସ୍ତୁତ ହେବ। ତ ତାକୁ ଆମେ ଆକୁ ଆମର ଏବେ ପ୍ରସ୍ତୁତ ହେଇଗଲା। ଆକୁ ଆମେ କ'ଣ କରିବା ନା, ସାଙ୍ଗେ ସାଙ୍ଗେ ଗରମ ଗରମ ଥିବା ସମୟରେ ତାକୁ ସେ ପତ୍ରରେ ହଉ ବା ଥାଳିରେ ହଉ, ଯେଉଁଥିରେ ହଉ, ସୋରିଷ ତେଲ ଲଗାଇବେ, ରିଫାଇନ୍ ଲଗାଇବେ ନାହିଁ। ରିଫାଇନ୍ ଲଗାଇଲେ ସେ ଯେଉଁ କାଣ୍ଟିଣିଆ ବାସ୍ନା ଯେଉଁ ହୁଏ, ସେମିତି ହିଁ ଲାଗିବ। ତ ଆମେ ସୋରିଷ ତେଲ ଲଗାଇଦେବା ପତ୍ରରେ, ନହେଲେ ଆପଣ ପ୍ଲେଟ୍, ଥାଳି ଯେଉଁଥିରେ ବି ନେଇପାରିବେ। ତ ତାକୁ ଆମେ ପତଲା ପତଲା କଲେ ଟିକେ ଭଲ ହେବ, ମୋଟା କଲେ ବି ଚଳିବ। ଆପଣ ଯେତିକି ମାନେ ମୋଟା ପତଲା ଚାହୁଁଥିବେ, ସେଇ ଅନୁସାରେ କରିପାରିବେ। ତ ଆମେ ଏବେ କ'ଣ କରିବା ନା, ପତ୍ରରେ ଗରମ ଗୁଡ଼ାକ ସବୁ ଢାଳିଦେବା। ତାକୁ ଖରାରେ 2-3 ଦିନ ପର୍ଯ୍ୟନ୍ତ ଶୁଖେଇଦେବା। ଯଦି ଟାଣ ଖରା ହେଉଥିବ ତ 2 ଦିନରେ ଶୁଖିଯିବ। ଯଦି ଖରା ଟିକେ କମ୍ ହେଉଥିବ, ତାହେଲେ 3-4 ଦିନ ଲାଗିଯିବ। ତ ଆପଣ ଏମିତି ଭାବରେ ଘରେ ପ୍ରସ୍ତୁତ କରିପାରିବେ ଆମ୍ବ ସଢ଼ା। ଦେଖନ୍ତୁ, ମୋର ଆମ୍ବ ସଢ଼ା କେତେ ବଢ଼ିଆ ସେ ହେଇଯାଇଛି। ତ ଆମେ ଏହାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବା ବହୁତ ଦିନ ଯାଏ। ତ ଘରେ ଆପଣମାନେ ନଷ୍ଟ ହେଇଯାଉଥିବା ଆମ୍ବକୁ ନଷ୍ଟ ନ କରି, ନ ଫୋପାଡ଼ିକି ଘରେ ଏମିତି ପ୍ରସ୍ତୁତ କରିପାରିବେ ଆମ୍ବ ସଢ଼ା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ନମସ୍କାର।